ଆପଣ ଯେତେବେଳେ ଘରେ ଗାଈ, କୁକୁର, ବିଲେଇ ପାଳୁଛନ୍ତି, ଯଦି ଆପଣଙ୍କୁ ଆସିକି କେହି କହି ମାଗୁଛି, "ମୋତେ ବିଲେଇଟା ଦେଇଦିଅ କି ଗାଈଟା ଦେଇଦିଅ", ଆପଣ ଦେଇପାରିବେ? କ'ଣ କହିବେ? "ନାଇଁ, ମୁଁ ଏତେ ବର୍ଷ ହେଲାଣି ତାକୁ ପାଳିଲିଣି, ମୁଁ କେମିତି ଦେବି?" ଯଦି ବିଲେଇଟି ପଡ଼ିଶା ଘରେ କିଛି ଚୋରି କରିକି ଖାଇଦେଲା, ଯେତେବେଳେ ପଡ଼ିଶା ଘର ଲୋକ ବିଲେଇଟିକୁ ଗାଳି ଦେଉଛନ୍ତି, ଆପଣ ତୁରନ୍ତ ଝଗଡ଼ା କରୁଛନ୍ତି। ଛୋଟ ବିଲେଇଟା କିଛି ଜାଣିନି, ଯଦି ଖାଇଦେଲା ଆପଣ ତାକୁ ଗାଳି ଦେବେ? ଥରେ ବିଚାର କଲେ ବନ୍ଧୁମାନେ, ଗୋଟେ ବାପା ମା 25 ବର୍ଷ ଯାଏଁ ଗୋଟେ ଝିଅକୁ ପାଳିପୋଷି ମଣିଷ କରୁଛନ୍ତି, ତାପରେ 25 ବର୍ଷ ପରେ ସେ ଆଉ କାହା ହାତରେ ଟେକି ଦେଉଛନ୍ତି, ମାନେ ତାଙ୍କର କଲିଜାର ଟୁକୁଡ଼ାଟାକୁ ଆଉ କାହାକୁ ଦେଇ ଦେଉଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ଝିଅ ନେବା ସହିତ କହୁଛନ୍ତି ଆମକୁ ଯୌତୁକ ଦରକାର। ତୁ ଯୌତୁକରେ କ'ଣ ଆଣିଛୁ? ତୁ ଖାଲି ଆସିଛୁ, କିଛି ଆଣିନୁ। ସେତେବେଳେ ଝିଅକୁ କ'ଣ ଲାଗୁଥିବ ଆଉ ଝିଅର ବାପା ମାଆଙ୍କୁ କ'ଣ ଲାଗୁଥିବ କହିଲେ? ତେଣୁ ପ୍ରତ୍ୟେକ ମା ବାପାଙ୍କୁ ମୋର ଅନୁରୋଧ, ଯେଉଁମାନେ କହୁଛନ୍ତି ଆମକୁ ଯୌତୁକ ଦିଅନ୍ତୁ, ଆପଣ ସେଭଳିଆ ଘରେ ଜମା ବନ୍ଧୁ ବାନ୍ଧନ୍ତୁନି। ଜୟ ଜଗନ୍ନାଥ।